ସେ ଥିଲେ ପିଣ୍ଡିକି ବାହୁବଳେନ୍ଦ୍ର ବକ୍ସି ଜଗବନ୍ଧୁଙ୍କର ଅତି ନିକଟତର ସହଯୋଗୀ ଏବଂ ସ୍ୱାଧୀନତା ସଂଗ୍ରାମ କରି ପାଇଁ ସେ ନିଜ ଜୀବନ ଉତ୍ସର୍ଗୀକୃତ କରିଥିଲେ এইভল স্থিতি গোটে আমি যদি দেখি গতকাল ক্যাবিনেট পক্ষ যা নিষ্পতি হয়েছে যে স্বাধীনতা সংগ্রামী রইলে তাঁকর গাঁকু আদর্শ গ্রাম ভাবে সরকার গ্রহণ করবে এবং তা জন্ম এবং তিরোধন দিবসক সমস্ত ঠিক ভাবে পান করা সম্মানর করা যাব। তেমন বা্তবরে আজিকা স্থিতি যে স্বাধীনতা সংগ্রামী রয়েছেন তাঁর দায়দ মানে রয়েছেন তাঁর প্রত্যেক সরকার কেতো সচেতন অস্তব কিছু সরকারি সুবিধা মিছি না না যথেষ্ট সম্মান যেত মিল কথা সেটি দিয়া যাই না তাহা জাঁয়া আমি বর্তমান পিঁডিকি বাহুবলেদ্র গাঁ যে দারু ঠেঙ রয়েছে সেটি অছু এবং তাঁর দায়েদ রয়েছেন যে যার অননাতি অ প্রফুল্ল বাহুবলেদ্র প্রথমে তাঁর প্রতিক্রিয়া নেওয়া আজ্ঞা আপনার তাঁর দায়েদ অপন য পূর্বপুরুষ সে জনে বড় স্বাধীনতা সংগ্রামী লে যেতিবকাৰীস্তৰৰে ডিচিজন হ'ল যে আদৰ্শ গাঁও ৰূপে গাঁও কোন দিয়া যাব তৰ জন্ম তিৰোধান দিবসক পালন কৰা যে এব আপোনাক চৰকাৰী স্তৰৰে সবু সুবিধা সুযোগ সন্মান যেতিকি দিয়া যোৱা কথা সি দিয়া যিছে না নাই না মই প্ৰফুল্ল বাহুবৰেন্দ্ৰ কওঁ পিণ্ডিকি বাহুবেন্দ্ৰ গণনাথ ଏ ଦେଖନ୍ତୁ ଯାହା କରିଛନ୍ତି କିନ୍ତୁ ଏଇ କମିଟିର ଯେଉଁମାନେ ମୁଖ୍ୟ ଲୋକ ଥିଲେ ଏଇମାନେ ହିଁ ଯାହା କରିଛନ୍ତି ଚନ୍ଦକାରେ ଯେଉଁ ଷ୍ଟାଚ୍ୟୁ ହୋଇଛି ଗାଁରେ ଯେଉଁ ଷ୍ଟାଚୁ ଆଉ ଶହୀଦ ସ୍ତମ୍ଭ ହେରିକା ଅଛି ଯେ ଏଇମାନେ ହେଇ ହେଲେ ପଚାରିଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ ଆମେ କିଛି ପାଇନି ଯେ ଚନ୍ଦାରେ ଯେତେବେଳେ ଷ୍ଟାଚୁ ସମୟରେ ଯାହା ହେଉ ସେତେବେଳେ ଏମ୍ଏଲ୍ ଥିଲେ ଶରତ ଚନ୍ଦ୍ର ପାଇକରା ସେ ଯାହା ହେଉ ବ୍ଲକ ଗ୍ରାଣ୍ଟ ଟଙ୍କାରୁ ଚାଳିଶ ବୟାଳିଶ ହଜାର ଟଙ୍କା ସାଂସନ୍ କରିଥିଲେ ସେ ଷ୍ଟାଚ୍ୟୁଟି ଆମେ ଚନ୍ଦକାରେ କରିଥିଲୁ ताप तो गवर्णमेट आम एत तो अवेला अब अवस्था देखिं से जानते सर्वस्व लुट हो आम ब्रिटिश सरकार समय ब्रिटिश मान लड़की आम सर्वस संपत्ति बाज्त करदे ब्रिट सरकार आम निजे को भाया अवस्था अच्छा कौन कर केवल गाँव कमिटी आ ग्रामवासी मैनेक भल पाती उद्देश्य से लग कि गवर्नमेंट सुजोग पाई

ଆପଣଙ୍କୁ କିଛି ସରକାରୀ ଯୋଉ ସୁବିଧା ମିଳିବା କଥା କିଛି ସୁବିଧା ମିଳିଛି ନା କିଛି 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 ସରକାରୀ ସୁବିଧା ଆମେ କିଛି ମିଳିନାହିଁ ଏବେ ଯେତେବେଳେ ଆଦର୍ଶ ଗ୍ରାମ ଭାବରେ ଆପଣଙ୍କ ଗାଁକୁ କରାଯିବ କହୁଛନ୍ତି ଏବଂ ଜନ୍ମ ଏବଂ ତ୍ରୋଧାନ ଦିବସକୁ ପାଳନ କରାଯିବ କୁହାଯାଉଛି ବାସ୍ତବରେ ଏଇଟା କେତେ ଦୂର ସମାନ ହେବ ଆପଣଙ୍କର ପୂର୍ବପୁରୁଷଙ୍କ ପାଇଁ ବୋଲି ଯାହା ହେଉ ସରକାରଙ୍କୁ ମାନିବାକୁ ପଡ଼ିବ ସରକାରଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ସରକାରଙ୍କୁ ମୋର କୋଟି କୋଟି ପ୍ରଣାମ ଯାହା ହଉ ତାଙ୍କର जन्मदिवस तर चिलोधन दिवस टी पाले आम वंश उपकृत हौ गाँ सभापति ए कविराज बाबु अहिले तिया सरुछु जो पिँडिकी बाहुबेन्द्र जिएण गाँ र सिए तर बहुत अवदान स्वाधीनता संग्राम मासेषरी अवदान रहिला तेणु जहाँ तर बर्तमान जिच अणनाउँदै दायेद रहन्छ जति सम्मान दिभली स्थितिले जति बेला क्याबिट डिसिजन पारित हौ आफ्नो के ହଁ ଆମେ ଭାଇ ଆନ୍ତରିକ ସହିତ ଆମେ ତାଙ୍କ ଗ୍ରହଣକୁ ସ୍ୱାଗତ ଜଣାଉଛୁ କାହିଁକି ପିଣ୍ଡିକ ବାବୁଳିନ୍ଦରଙ୍କର ଜନ୍ମସ୍ଥାନ ଦାରୁଠେଙ୍ଗ ଦାରୁଠେଙ୍ଗରେ ତାଙ୍କର କୌଣସି ସ୍ଥିତି ନଥିଲା କି ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି କାର୍ଯ୍ୟ ବି ତାଙ୍କ ପାଇଁ କରାଯାଏ ନାହିଁ କିନ୍ତୁ ପ୍ରଥମେ ଉଣେଇଶହ ତେୟାନବେ ମସିହାରେ ବିଜୁବାବୁଙ୍କ ସରକାର ସମୟରେ ଆମେମାନେ ଟିକେ ଚିନ୍ତା କରିକି ଶରତ ପାଇକର ଏମ୍ଏଲ୍ଏ ଯେତେବେଳେ ଥିଲେ ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ ଓ ବିଜୁ ପଟ୍ଟନାୟକଙ୍କ ଅବଦାନ ରହିଛି ଚନ୍ଦକା ଛକରେ ଥାନା ନିକଟରେ ଗୋଟେ ଷ୍ଟାଚ୍ୟୁ କରାଯାଇଥିଲା ତା ପରବର୍ତ୍ତୀ ସମୟରେ ଯେତେବେଳେ ତା'ର ପ୍ରଚାର ପ୍ରସାର ହେଲା ପିଲାମାନେ ଧୀରେ ଧୀରେ ସେଇ ଐତିହାସିକ ପୁରୁଷଙ୍କ ବିଷୟରେ ଯେତେବେଳେ ଜାଣିଲେ ସେମାନଙ୍କର ଏ ଅଞ୍ଚଳ ଚନ୍ଦକା ଦାରୁଟେଙ୍ଗ୍ ଅନ୍ଧାରୁଆ ସମସ୍ତେ ମିଶେଇ ଗୋଟେ ପିଣ୍ଡିଙ୍ଗ ସ୍ମୃତି କମିଟି କରାଯାଇଛି ତାଙ୍କ ଉଦ୍ୟମରେ ଯେହେତୁ ତାଙ୍କର ଜନ୍ମସ୍ଥାନରେ କୌଣସି ପ୍ରକାର ମୂର୍ତ୍ତି ହେଉ କିମ୍ବା କୌଣସି ପ୍ରକାର ଗୋଟେ ସ୍ଥାପନା ଜିନିଷ କରାଯିବାର ଥିଲା ସେ କୌଣସି ପ୍ରକାର ହେଇପାରିନଥିଲା ନିକଟରେ ଆମେମାନେ ଏଇ ଅଞ୍ଚଳବାସୀମାନଙ୍କ ଉଦ୍ୟମରେ ତାଙ୍କର ଆମର ଗୋଟେ ପୁରୁଣା ତାକୁ କହନ୍ତି ଡାକ ପଡ଼ିଆ ସେହି ପଡ଼ିଆରେ ଗୋଟିଏ ସ୍ମୃତିକ ସ୍ତମ୍ଭ ଗୋଟେ କରାଯାଇଛି ଯାହାର ଉଦ୍ଦେଶ୍ୟ ହେଉଛି ସମଗ୍ର ଓଡ଼ିଶାରେ ଯେତେ ସବୁ ପାଇକମାନେ ଥିଲେ ସେମାନଙ୍କର ବୀରପୁରୁଷଙ୍କର ନାମକରଣ ରଖି ରଖିବା ପାଇଁ ସେଇଟା ସ୍ମୃତି କମିଟି ତରଫରୁ ଗୋଟେ ଷ୍ଟାଚ୍ୟୁ କରାଯାଇଛି ଏବଂ ଗୋଟେ ସ୍ତମ୍ଭ ମଧ୍ୟ ହୋଇଛି ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କର ବିଭିନ୍ନ ସମୟରେ ଯେଉଁ ଆମର ଦୁଇଶହ ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଯେଉଁ ପ୍ରକାର ଆମର ଉଦ୍ୟମ ଚାଲିଛି ସରକାରଙ୍କ ତରଫରୁ ଆମ ଅଞ୍ଚଳର ଲୋକମାନେ ମଧ୍ୟ ସରକାରଙ୍କୁ ସବୁପ୍ରକାର ସହଜ ସହଯୋଗ କରୁଛନ୍ତି ଏବଂ ସେଇଟା ତାଙ୍କର ତରଫରୁ ଏହି ମହାପୁରୁଷଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେକୌଣସି କାର୍ଯ୍ୟକ୍ରମ କରାଯିବ ଆମେ ତାକୁ ସ୍ୱାଗତ କରୁଛୁ ଗୋଟେ ପଟେ ଯଦି ଦେଖିବା ଯେ ଇଂରେଜ ଶାସନ ସମୟରେ ସର୍ବସ୍ୱ ହରାଇ ସାରିଛନ୍ତି ଯେଉଁମାନେ ବି ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଯାହା ତାଙ୍କ ପରିବାର ଲୋକଙ୍କର ଅଭିଯୋଗ ରହୁଛି ଯେ ସରକାରଙ୍କର ସବୁ ସୁବିଧାରୁ ସେମାନେ ବଞ୍ଚିତ ରହୁଛନ୍ତି ଏଭଳି ସ୍ଥିତିରେ କେବଳ ଷ୍ଟାଚ୍ୟୁ କରିବା କିମ୍ବା ଯେଉଁ ସ୍ତମ୍ଭ କରାଯାଇଛି ଯାହା ବି ହେଇଛି ଗାଁ ଲୋକଙ୍କର ପ୍ରଚେଷ୍ଟାରେ ହେଇଛି କୁହାଯାଉଛି ସରକାରଙ୍କର ଏ ଯେଉଁ ଅବହେଳାକୁ ଆପଣ କେମିତି ଦେଖୁଛନ୍ତି ନାଇଁ ଆମେ ଏଇଟା ଅବହେଳା କହିପାରିବୁନି ପ୍ରକୃତରେ ଯେତେବେଳେ ଯେଉଁ ସମୟରେ ଗୋଟେ କିଛି ସୃଷ୍ଟି ହୋଇଥାଏ ସେଇଟାକୁ ଯଦି ପରବର୍ତ୍ତୀ ସମୟରେ ସେ ଅଞ୍ଚଳବାସୀ ଯଦି ସରକାରଙ୍କ ପ୍ରତି ଦାବି ନ କରିବେ ସେ କେବେ ହେଲେ କାର୍ଯ୍ୟକାରୀ ହୁଏନି କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଦୀର୍ଘ କେତେ ବର୍ଷ ଭିତରେ ଏ ପାଇକମାନଙ୍କର ସମ୍ମାନାର୍ଥେ ସରକାରଙ୍କ ତରଫରୁ ବହୁତ ଉଦ୍ୟମ କରାଯାଉଛି ଏବଂ ତାଙ୍କର ଯେଉଁଗୁଡ଼ା ମୁଖ୍ୟ ଜିନିଷ କରିବାର ପ୍ରସ୍ତାବ ରହିଛି ଆପଣ ବରୁଣେଇ ପାହାଡ଼ରେ ସେଇଟା ମଧ୍ୟ ଗୋଟେ ଇଟ୍ ଇଜ୍ ଏ ବିଗ୍ ଥିଙ୍ଗ୍ସ ତେଣୁ ଓଡ଼ିଶାବାସୀ କ'ଣ ଆମେମାନେ କ'ଣ ଓଡ଼ିଶାବାସୀ ସମସ୍ତେ ସେଇଟାକୁ ସ୍ୱାଗତ କରୁଛନ୍ତି ତେଣୁ ବର୍ତ୍ତମାନ ଆମେ କହିବାନି ଯେ ଅବହେଳା କ'ଣ କରିବା ପାଇଁ ଯିବ କି ପ୍ରକାର କାର୍ଯ୍ୟ ସରକାର କରିବାର ଅଛି ସେଇଟା ତ ଆମେ ଜାଣିନୁ କିନ୍ତୁ ଯାହା ଆମେ ଆଭାସ ପାଉଛୁ ଏ ଯେଉଁ ଉଦ୍ୟମ ଜାରି ରଖିଛନ୍ତି ଦାଟ୍ ଇଜ୍ ୱେଲକମ୍ নিশ্চিত ভাবে আপনার দেখুলে যা সভাপতি প্রতিক্রিয়া এবং যা তাঁর অননাতি যে রয়েছেন স্বাধীনতা সংগ্রামী পিডি কি বাহুবলেন্দ্রকর তাঁর যা প্রত্যা যে কেউঠি না কেউঠি যেতি সুবিধা পর্যক বর্তমান পাই কথা সরকার তরফু সে যেত আশা করছেন তাহা বর্তমান পাইপ না এবং এভি স্থিতরে তা ন আশা জন্মিছি যে যেহেতু তাঁর যে পূর্বপুরুষ রই না জন্মস্থানু আদর্শগ্রাম করা এবং ଯେଉଁ ଜନ୍ମ ଏବଂ ମୃତ୍ୟୁ ତାରିଖ ନିରୋଧନ ତାରିଖ ରହିଛି ତାକୁ ଠିକ୍ ସମାନର ସହିତ ପାଳନ କରାଯିବ ଏଭଳି ସ୍ଥିତିରେ ଯେତେ ଯେତେବେଳେ ଆଶାବାଦୀ ଅଛନ୍ତି ପରିବାର ଲୋକ ସରକାରୀ ସୁବିଧାକୁ ନେଇ ତାହା ବାସ୍ତବିକ ସମ୍ମାନ ଯାହା ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପାଇପାରୁନାହାନ୍ତି ତାହା ତାଙ୍କ ପାଖରେ ସରକାର କେବେ ପହଞ୍ଚାଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍